ଆମେ ଆଜି କ'ଣ ବୋଇଲେ ଟାଇମ୍ ପଚାରିଲେ ଭାଇ ଜଣେ 9:57 ଭାଇ ଜଣେ ଚାଲିକି ଯାଉଥିଲେ ଆଉ ଟାଇମ୍ ତାଙ୍କ ପାଖରେ ଆଗ ଲୋକ ବୋଇଲେ ଘଣ୍ଟା ଫଣ୍ଟା ନଥିଲେ ବି ଉପରେ ଦେଖିକି ଜାଣୁଥିଲେ କେତେ ଟାଇମ୍ ହେଇଛି କ'ଣ। କିନ୍ତୁ ଆଜିକା ଯୁଗରେ ମୋବାଇଲ ଆଉ ଘଣ୍ଟା ବିନା ମୋବାଇଲ ଘଣ୍ଟାରେ ରହିପାରୁନାହାନ୍ତି ସେଥିପାଇଁ ତାଙ୍କେ ଜାଣିପାରିଲେନି ଆଉ ପଚାରିଲେ ଟାଇମ୍ କେତେ ହେଇଛି। ଇଆଡ଼େ ଅଟୋ ଯାଉଛି ଟାଇମ୍ 9:57 ହେଇଛି ବୋଲି କହିଲୁ। ଆଉ ଆମ ଡ୍ୟୁଟି ଅଫିସରେ କ'ଣ ବୋଇଲେ ଆଜି ସ୍କୁଟିଟା ଖରାପ ହେଇଯାଇଛି ସେଥିପାଇଁ ଏଫଏମ୍ ସାର୍ଟେ କହିଲେ ଟିଫିନ୍ ବକ୍ସଟା ନେଇକି ଟିକେ ନେଇକି ପହଞ୍ଚିକି ଆସିଲୁ। ଆଉ ଏବେ ରୁମ୍କୁ ଯିବୁ। କଦଳୀ 20 ଟଙ୍କାରେ କିଣିଲି କିନ୍ତୁ ଆଜି ଆମେ ଡେଲି କଷ୍ଟମର ବୋଲିକି ଟିକେ ବେଶୀ ଦେଇଦେଲେ ଆକା ଆଉ ଆମେ ଖୁସି ହେଇଗଲୁ। ଆଉ କେବେ ଯଦି ବିୟର ଫେୟାର ପିଇବାର ମନ ଅଛି ବୋଲେ ଏଇଟା ବାର୍ ଏଇଟା ହେଲା ଏଇଟା ଦେଖ ଏଇଟା ବାର୍ ଏଇଟା ଆଉ ଏଇଟା ଆମ ରୋଡଟା ଆଉ ହେବ 1/2 କିଲୋମିଟର ହେବ ଚାଲିକି ଯାଉଛୁ। ଆଉ ଛୋଟିଆ ରାସ୍ତାଟା ଯଦି ଗାଡ଼ି ଫାଡ଼ି ସ୍ପିଡ୍ ଯଦି ଆସିବ ହେଲେ ସାଇଡ୍ ଦେବା ପାଇଁ ରୋଡଟା ନାହିଁ ସାଇଡ୍ରେ ଯିବାକୁ ପଡୁଛି ଆଉ କ'ଣଟା କରିବୁ। ଏମିତି ଆଡଜଷ୍ଟ କରିକି ଅଛୁ। ଆଉ କଦଳୀ ନେଉଛୁ ଟିଫିନ୍ଟା ଖାଇକି କଦଳୀଟା ଖାଇବୁ ଆଉ ଗାଧୋଇନୁ ଏବେ ପର୍ଯ୍ୟନ୍ତ ଆଉ ରୁମ୍ରେ ଯାଇକି ଗାଧୁଆ ପାଧୁଆ କରିବୁ। ଆଉ ଟାଇମ୍ ଅଛି 3ଟାରେ ଯିବୁ ଡ୍ୟୁଟି ଯିବୁ ସେତିକି ଭିତରେ ଆଉ ଡାଟା ଖତମ କରିକି ସରେଇ ଦେବୁ ଆଉ କ'ଣ। ଏ ରାସ୍ତାରେ ରାତିରେ ଆସିଲେ କେମିତି ହବ ଟିକେ କହିଦିଅନ୍ତୁ। ଏ ରାସ୍ତାରେ ରାତିରେ ବଡ଼ ଡେଞ୍ଜର ଏଇଠି ଅଜଗର ବାହାରୁଛି ଆଉ 8 କୁଞ୍ଚ ବାହାରୁଛି ଏଠି ଆଉ ଯିବା ପାଇଁ ସେଟଲାଇଟଟା ବି ନାହିଁ ଖରାପ ହେଇଯାଇଛି। ସିମେଣ୍ଟ ଗୁଦାମ ତ ନୁହଁ ସେଇଟା ଭୂତ ଗୁଦାମ କୁହାଯିବ। ସେଇଟା ଭୂତ ଗୁଦାମ ଆଉ ଗାଡ଼ି ଏଇଟା ଗୋଟେ ଅକାମ ଅବସ୍ଥାରେ ଅଛି। ଆଜିକୁ ମାସ ହେଲାଣି ଏ ଗାଡ଼ି ଚାଲୁନି କିଛି ନାହିଁ ରାସ୍ତା ସାଇଡ୍ରେ ରଖିଦେଇଛି ଲୋକଟା। ଏଇଟା ଘର ସବୁ କେତେ ସୁନ୍ଦର ବନେଇଛନ୍ତି। ଆଗରେ ଘରଟା କିଛି ନଥିଲା ବାଉଣ୍ଡ୍ରି କରିକି ବାହାରେ ତମେ ପକେଇକି ଫିଟ୍ କରିଦେଇଛି। ଆଉ ରାସ୍ତାରେ ବି ଘାସ ଫାସ ରହିକି ପାଣି ଫାଣି ଯାଉଥିଲା। ଆଉ ଏବେ ନୀଳଗିରି ଗଛ ସାଇଡ୍ରେ ଲଗେଇବା ଯୋଗୁଁ ପାଣି ବି ସରିଗଲାଣି ପାଣି ବି ନାହିଁ ଘାସ ଫାସ ବି କଟିଂ କରିଦେଲାଣି। ଆଉ ରାସ୍ତା ହବ ବୋଧେ ବଡ଼ ହବ ଏବେ ଆଉ ବାଜୁନା ଆଉ ଟିଫିନ୍ ଆମେ କରିନୁ ଯାଇକି କରିବୁ ରଖିଦେଇଛୁ ଆମେ। ଆଉ ଆମର ଟିଫିନ୍ ରଖା ହେଇଛି ଆଉ 2 ଜଣଙ୍କ ପିଲାର ଟିଫିନ୍ ହେଇନି ବା ଟିଫିନ୍ଟା ସରିଯାଇଛି। ଆଉ କ'ଣ କରିବୁ ଆମେ 2 ଜଣ ରଖିଛୁ ସେଇଟା ଆଡଜଷ୍ଟରେ ଖାଇ ପଡ଼ିବୁ ଆଉ ନହେଲେ ହବ କି। ଏଇଟା ହଉଛି ଆମ ରୁମ୍ ପହଞ୍ଚିଗଲୁ ରୁମ୍ରେ ପହଞ୍ଚିଗଲୁ। ରୁମ୍ ଭିତରକୁ ଯିବୁ ଦେଖିବା କିଏ କ'ଣ କରୁଛନ୍ତି ଦେଖିବା ହେଲା ରୁମ୍ ଭିତରେ ଗଲେ ଦେଖିବ ଦେଖିବ କିଏ ଶୋଇଛି କିଏ ମୋବାଇଲ ଚଲାଉଛି କିଏ କ'ଣ କରୁଛି। ଆଉ ଏ ପିଲାଟା ଶୋଇଛି ଇଏ ଫୋନ୍ ଚଲାଉଛି। ଦେଖ ରୁମ୍ଟା ଲକ୍ କରିଦେଇଛନ୍ତି ପିଲାମାନେ। ଆଉ କିଏ ଖୋଲିଲେ ପ୍ରଥମେ ଖୋଲିଲେ ସିଲୁ ତମେ ଏଇଠି କ'ଣ କରୁଛ ପିଲାମାନେ ଆଉ